A very good evening to everyone. As you all can see, how many people have gathered outside the Vrindavan Cinema Katak just to see the Pushpa 2, the rule. It's just the atmosphere of outside. There are a lot of people inside the cinema too. ହଁ ହଁ ମୁଁ ଜାଣିଛି ପୁଷ୍ପା ଟୁ ଟ୍ରେଣ୍ଡରେ ସାମିଲ ହେବାକୁ ମୁଁ ବହୁତ ଲେଟ୍ ହେଇଯାଇଛି। ପାଖାପାଖି ଗୋଟେ ସପ୍ତାହ ପରେ ମୁଁ ଯାଇଥିଲି ପୁଷ୍ପା ଟୁ ଦେଖିବା ପାଇଁ। ତ ସେଠିକାର ଯାହା ସବୁ ସିଚୁଏସନ୍ ଥିଲା ହଲ୍ ଭିତରର, ମୁଁ ଯାଇଥିଲି କଟକ ବୃନ୍ଦାବନରେ ଦେଖିବା ପାଇଁ। ବହୁତ ମାନେ ଲାଷ୍ଟ ଟାଇମ୍ ଯାଇଥିଲି ପୁଷ୍ପାରେ ହିଁ ଯାଇଥିଲି ବୃନ୍ଦାବନ ଦେଖିବା ପାଇଁ। କାରଣ ଅଲ୍ଲୁ ଅର୍ଜୁନଙ୍କ ମୁଭି ଆଉ ଟିକେ ସିଙ୍ଗଲ ସ୍କ୍ରିନ୍ ନହେଲେ ଭଲ ଲାଗେନି ମୁଭି। ମାନେ ସାଉଥ୍ ଫିଲ୍ମ ଟିକେ ସିଙ୍ଗଲ ସ୍କ୍ରିନ୍ ନହେଲେ ଫିଲ୍ମଟା ଭଲ ଲାଗେନି। କାରଣ ସେମିତି ତାଙ୍କର ଏଲିମେଣ୍ଟ ଥାଏ ମୁଭିରେ, ସେଟାକୁ ମାନେ ସିଙ୍ଗଲ ସ୍କ୍ରିନ୍ରେ ହିଁ ଏନ୍ଜୟ କରିହେବ। ଦି ବର୍ଷ ତଳେ ମୁଁ ଯେତେବେଳେ ଯାଇଥିଲି ମୋ ଦି ଭାଇ ସହିତ ମିଶିକି ସାନ ଦି ଭାଇ ସହିତ ମିଶିକି ଯାଇଥିଲୁ ଆମେ ଦେଖିବା ପାଇଁ ପୁଷ୍ପା। ସେତେବେଳେ ସବୁ କିଛି ମୋତେ ବଢ଼ିଆ ଲାଗିଥିଲା। ପୁଷ୍ପାର ସବୁ କିଛି ଭଲ ଲାଗିଥିଲା। ସେ ମାନେ ଫିଲ୍ମର ଷ୍ଟୋରି ହଉ, ଫିଲ୍ମର ଡାଇଲଗ୍ ହଉ, ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ ସ୍ୱାଗ ହଉ, ମାନେ ଏଭ୍ରିଥିଙ୍ଗ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ପସନ୍ଦ ଆସିଥିଲା ସେତେବେଳେ। କେବଳ ଗୋଟେ ଜିନିଷରେ ମୁଁ ଟିକେ ମୋତେ ଭଲ ଲାଗିନଥିଲା, ଫିଲ୍ମର ଥିମ୍ ମାନେ ଅଲ୍ଲୁ ଅର୍ଜୁନ ସେଥିରେ ଯୋଉ କ୍ୟାରେକ୍ଟର କରିଛନ୍ତି, ମାନେ ସେ ଚୋରି କରୁଛନ୍ତି, କାଠ ଚୋରି କରୁଛନ୍ତି, ଚନ୍ଦନ କାଠ ଚୋରି କରୁଛନ୍ତି। ଆଉ ସେଥିରେ ଆମେ ତାକୁ କ'ଣ ତାଙ୍କୁ ଦେଖୁଥିଲେ ଗୋଟେ ହିରୋ ହିସାବରେ, ମାନେ ସିଏ ଗୋଟେ ଚୋରି ଟାଇପ୍ର ଜିନିଷ କରୁଛନ୍ତି, ଆମେ ତାକୁ ହିରୋ ହିସାବରେ ଦେଖୁଥିଲେ। ଆଉ ଚୋରିକି ଧରିବା ପାଇଁ ଯୋଉ ପୋଲିସ ଥିଲେ, ଆମର ଫହାଦ ଫାଜିଲ ଯୋଉ ରୋଲ୍ କରିଛନ୍ତି, ସିଏ ତାକୁ ଧରିବାକୁ ଚେଷ୍ଟା କରୁଥିଲେ ନା। ଅଲ୍ଲୁ ଅର୍ଜୁନଙ୍କ ଯୋଉ କ୍ୟାରେକ୍ଟର ଥିଲା ତାକୁ ଧରିବାକୁ ଚେଷ୍ଟା କରୁଥିଲେ, ଧରି ପାରୁନଥିଲେ। ଏମିତି ଛକା ପଞ୍ଝା ତାଙ୍କ ଉପରେ ଚାଲିଥିଲା। ଆମେ ଅଲ୍ଲୁ ଅର୍ଜୁନକୁ ସେଥିରେ ହିରୋ ଭାବୁଥିଲେ, କିନ୍ତୁ ଫହାଦ ଫାଜିଲ ଯିଏ ଅଛନ୍ତି, ମାନେ ସିଏ ତାକୁ ମାନେ ଚୋରିଟାକୁ ରୋକିବାକୁ ଚାହୁଁଛନ୍ତି, ସିଏ ପୋଲିସ ରୋଲ୍ କରିଛନ୍ତି, ଆମେ ତାକୁ ମାନେ କ'ଣ ଭିଲେନ୍ ଟାଇପ୍ର ମାନେ ଦେଖୁଥିଲେ। ସେଇଟା ମୋତେ ଟିକେ ଜଷ୍ଟ କନେକ୍ଟ ହେଇପାରିନଥିଲା। ବାକି ସବୁ ମୋର ପୁଷ୍ପାରେ କନେକ୍ଟ ହେଇଥିଲା। ସବୁ କିଛିରେ ବେଷ୍ଟ ଥିଲା। ଏଣ୍ଟରଟେନିଂ ମାନେ ପୁରା ଏଣ୍ଟରଟେନିଂରେ ଫିଲ୍ମର ଏଣ୍ଟରଟେନିଂ ପାର୍ଟଟା ପୁରା 10ରୁ 10 ମୁଁ ଦେବି। ସେ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ ହଉ, ତାଙ୍କର ସ୍ୱାଗ ହଉ, ତାଙ୍କ ଡାଇଲଗ୍ ଡେଲିଭରି ହଉ, ଏଭ୍ରିଥିଙ୍ଗ ମାନେ ମୋତେ ପୁରା ଟପ୍ ଲାଗିଥିଲା। କେବଳ ସେଇ ଗୋଟେ ଜିନିଷ କନେକ୍ଟ ହେଇପାରିନଥିଲା, ଫିଲ୍ମର ଥିମ୍। ତାପରେ ଏବେ ଯୋଉ ପୁଷ୍ପା ଆସିଲା, ପୁଷ୍ପା 2ଟା ଆସିଲା, ତାର କ୍ରେଜ୍ ତ ପୁରା ଇଣ୍ଡିଆ ସାରା ଛାଇ ଯାଇଛି। ମାନେ ସବୁଆଡ଼େ ଆପଣ ପୁଷ୍ପା 2ର କ୍ରେଜ୍ ଦେଖିବେ। ଆଉ ବକ୍ସ ଅଫିସ୍ କଲେକ୍ସନ୍ ତ ନ କହିବା ହିଁ ଭଲ। ମାନେ ଆଜିକି ବୋଧେ 1100 କୋଟି କ୍ରସ୍ କରିସାରିଲାଣି ୱାର୍ଲଡ ୱାଇଡ୍। ଆଉ ହିନ୍ଦୀ, ତେଲୁଗୁ ମାନେ ଅନ୍ୟ ଲାଙ୍ଗୁଏଜରେ ସବୁ ତ ମାନେ ତେହେଲକା କରିସାରିଲାଣି। ଏବେ ଚାଲିଛି ଟିକେଟ୍ ପ୍ରତି ଘଣ୍ଟାକରେ ଦେଖିବେ ବୁକ୍ ମାଇ ଶୋରେ ପୁରା 50,000, 40,000, ଲକ୍ଷେ ଏମିତି ସବୁ ବୁକିଂ ଚାଲିଛି। ମୁଁ ଯାଇଥିଲି ଏଇ ୱିକ୍ ଡେଜ୍ରେ ଯାଇଥିଲି, ମାନେ ଗୁରୁବାର ଦିନ ଯାଇଥିଲି। ତ ସେଦିନ ବି ପୁରା ହାଉସଫୁଲ୍ ଥିଲା ଶୋ। ପୁରା ଲୋକ ଆସୁଛନ୍ତି, ସୁନାଇ ଭଳିଆ ଆସୁଛନ୍ତି। ମୁଁ ନିଜେ ଦେଖିଛି। ମୁଁ ଏମିତି ଏମିତି ଭିଡ଼ ବୋଧେ ବୃନ୍ଦାବନରେ ଅନୁଭବଙ୍କ ଫିଲ୍ମରେ ଦେଖିଛି। ତାପରେ ଆଉ କିଛି ଫିଲ୍ମରେ ଦେଖିନି। ମାନେ ଗାଡ଼ି ଷ୍ଟାଣ୍ଡ, ପୁରା ଗାଡ଼ି ରଖିବା ପାଇଁ ଜାଗା ନାହିଁ ଗାଡ଼ି ଷ୍ଟାଣ୍ଡରେ। ଏମିତି କ୍ରେଜ୍ ଅଛି। ମାନେ ମୁଁ ତ କହୁଛି କଟକର କଥା, ବାକି ଇଣ୍ଡିଆ ସାରା ତ ଯେମିତି ଚାଲିଛି ଆପଣ କଲେକ୍ସନ୍ ଦେଖିଲେ ହିଁ ଜାଣିପାରିବେ। ତେବେ ଆସନ୍ତୁ ଫିଲ୍ମ ବିଷୟରେ ଟିକେ କଥା ହେଇଯିବା। ପୁଷ୍ପା 2 ଫିଲ୍ମ ବିଷୟରେ। ପୁଷ୍ପା 2 ଫିଲ୍ମ ଆରମ୍ଭ ହେଉଛି ଯେମିତି ଫାଷ୍ଟ ପାର୍ଟରେ ଚାଲିଥିଲା, ଯେମିତି ସେ ମାନେ ପୋଲିସ ଚୋର ଭିତରେ ଛକା ପଞ୍ଝା ଚାଲିଥିଲା। ଅଲ୍ଲୁ ଅର୍ଜୁନ ଆଉ ଫହାଦ ଫାଜିଲ ଯୋଉ ରୋଲ୍ କରିଛନ୍ତି, ତାଙ୍କ ଭିତରେ ଯେମିତି ଛକା ପଞ୍ଝା ଚାଲିଥିଲା। ଇଏ ଏମିତି କାଠ ଚୋରି କରୁଛନ୍ତି। ଏବେ ତ ବଡ଼ ଲୋକ ହେଇସାରିଲେଣି ନା ସିଏ। ମାନେ ଫାଷ୍ଟ ପାର୍ଟରେ କ'ଣ ସିଏ ତାଙ୍କ କ୍ୟାରେକ୍ଟରକୁ ମାନେ ପୁରା ମୂଳରୁ ଶେଷ ଯାକେ ତାଙ୍କ ପରିବାର କେମିତି କ'ଣ ହେଇଥିଲା, କେମିତି କ'ଣ ସେ ଦୁଃଖ କଷ୍ଟ ସହିକି ଆଗକୁ ଆସିଲେ, ସେଇଟାକୁ ଷ୍ଟୋରି ବିଲ୍ଡ ଅପ୍ କରିଥିଲେ। ସେକେଣ୍ଡ ପାର୍ଟରେ ସେଇଟାକୁ ଆଗକୁ ନେଇ ଯାଉଛନ୍ତି। ସେମିତି ଚାଲିଲା ମୁଭି। ଫାଷ୍ଟରୁ ଯେମିତି ଫାଷ୍ଟ ପାର୍ଟରେ ଚାଲିଥିଲା, ସେମିତି ସେକେଣ୍ଡ ପାର୍ଟରୁ ଫାଷ୍ଟରୁ ସେମିତି ଷ୍ଟୋରିଟା ଚାଲିଲା। ଫାଷ୍ଟ ପାର୍ଟର ଟିକେ ମୁଁ କହିଦେଉଛି, ଫାଷ୍ଟ ପାର୍ଟର ଟିକେ ସିଏ ମାନେ ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଇଛନ୍ତି। ସେଇଟା ତ ଦେଖଉନି, ସେଇଟା ଟିକେ ରହିଯାଇଛି। ତେଣୁ ଫାଷ୍ଟ ମାନେ ସେକେଣ୍ଡ ପାର୍ଟର ଫାଷ୍ଟରୁ ଟିକେ ଏମିତି ଚାଲିଲା। ଫାଷ୍ଟ ହାଫ୍ରେ ସେମିତି ଚାଲିବ, ମାନେ ଯେମିତି ସବୁ ଫାଷ୍ଟ ପାର୍ଟରେ ଯେମିତି ଚାଲିଥିଲା, ମାନେ ମୁଭିର ଫାଷ୍ଟ ପାର୍ଟରେ ଯେମିତି ଥିଲା ସେମିତି ଷ୍ଟୋରି ଚାଲିଛି। ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ ଚାଲିଛି, ଅଲ୍ଲୁ ଅର୍ଜୁନଙ୍କ ଡାଇଲଗ୍ ଡେଲିଭରି, ତାଙ୍କର ଇଏ ସବୁ ସେମିତି ଚାଲିଛି। ମୋତେ ସେଇଟା ଟିକେ ଲାଗିଲା, ହଁ ଚାଲିଛି ଏମିତି, ମାନେ ବଢ଼ିଆ ଚାଲିଛି, କିନ୍ତୁ ମୋତେ ଲାଗିଲା ହଁ ଚାଲିଛି ତ ଚାଲିଛି ଆଉ। ମାନେ ମୁଁ ଏତେ କନେକ୍ଟ ହେଇପାରୁନଥିଲି।
ସେଇଟା ଗୋଟେ ମନରେ ରହିଯାଇଥିଲା ମୋର। ଫାର୍ଷ୍ଟଟାକୁ ଦେଖି ମାନେ ମନରେ ଗୋଟେ ରହିଯାଇଥିଲା, କନେକ୍ଟ ହେଇପାରୁନଥିଲି। ଏମିତି ଚାଲିଲା ପରେ ମୁଁ କହିଲି କ'ଣ ମୁଭି ଏମିତି ସରିଯିବ, ମାନେ ଏମିତି ଅଲ୍ଲୁ ଅର୍ଜୁନଙ୍କ ସହିତ ଏମିତି ତାଙ୍କ ଷ୍ଟାଇଲ ସହିତ, ତାଙ୍କ ଡାଇଲଗ ସହିତ, ତାଙ୍କର ସ୍ୱାଗ ଯେଉଁ ଅଛି ସେମିତିରେ ଚାଲିଥିବ, ଆଉ କିଛି ଦେଖେଇବେନି। ତାପରେ ଆସିଲା ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ ସରିଗଲା, ସେକେଣ୍ଡ ହାଫ୍ ଆସିଲା। ସେକେଣ୍ଡ ହାଫ୍ର ଯେଉଁ କାଲି ମହାକାଲି ଗୀତ ଅଛି, ଭାଇ ସେ ଗୀତ ମାନେ ଯେମିତି ଅଲ୍ଲୁ ଅର୍ଜୁନଙ୍କ ପାଇଁ ସେଟା ଲେଖାଯାଇଛି। ସେ ସିନ୍, ସେ ଦୃଶ୍ୟ, ସେ ମାନେ ଯେଉଁ ସୁଟିଂ ହେଇଛି ସେଟା କେବଳ ହିଁ କେବଳ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଲେଖା ହେଇଛି। ଆଉ କେହି ଏ ରୋଲ୍ କରିପାରିନଥାନ୍ତେ। ମୁଁ କହୁଛି ମାନେ ମୋତେ ଫିଲ୍ ହେଲା, ମାନେ କେବଳ ସେଇ ଗୀତ, ସେଇ ଦୃଶ୍ୟ ଅଲ୍ଲୁ ଅର୍ଜୁନଙ୍କ ପାଇଁ ହିଁ ଲେଖା ହେଇଥିଲା। କେହି ଏମିତି କରିପାରିବେନି। ଯେମିତି ସେ ଯାତ୍ରା ଯେଉଁ ସିନ୍, ସେ ଯେମିତି ମାନେ ବେଶ ହେଇକି ଆସିଛନ୍ତି, ଲୁଗା ପିନ୍ଧିକି ମୁହଁରେ କଲର କରିକି ଯେଉଁ ଆସିଛନ୍ତି, ତାପରେ ଯେଉଁ ଭୟଙ୍କର ନାଚ ନାଚୁଛନ୍ତି, ଭାଇ ପୁରା ମାନେ ଦେଖିଲେ ରୁମ ଟାଙ୍କୁରି ହେଇଯିବ। ମାନେ ଅନବିଲିଭେବଲ। ମାନେ କେମିତି ସେ ଏକ୍ସପ୍ରେସନ ଦଉଛନ୍ତି, କେମିତି ସେ ମାନେ ସେ ଗୀତ ସହିତ ତାଳ ଦେଇ କେମିତି କ'ଣ ସେ ନାଚୁଛନ୍ତି, ମୁଣ୍ଡ ଖରାପ। ଆଉ ସେ ଯେଉଁ ସେଟ୍ଟି ବନାଯାଇଛି ସେ ଗୀତରେ, ସେ ସିନ୍ସ ମାନଙ୍କରେ ସେଟ୍ ବନାଯାଇଛି, ମାନେ ମାନେ କ'ଣ ଆପଣ ମାନେ ବିଶ୍ୱାସ ହିଁ କରିପାରିବେନି, କଳ୍ପନା ବି କରିପାରିବେନି। ଏମିତି ମାନେ ରିଚ୍ ସେଟ୍ ସେ ବନେଇଛନ୍ତି, ପୁରା ମୁଣ୍ଡ ଖରାପ ସେଟ୍। ମାନେ ଦେଖିଲେ ଲାଗିବ ହଁ ଫିଲ୍ମରେ ବହୁତ ମାନେ ସେଟ୍କୁ ବନେଇବାରେ ବହୁତ ପଇସା ଖର୍ଚ୍ଚ ହେଇଛି। ତାପରଠୁ ଧୀରେ ଧୀରେ ମାନେ ଇଣ୍ଟେନ୍ସ ହେଇକି ଯାଉଛି ମାନେ ଷ୍ଟୋରି। ତାପରକୁ ଯେତେବେଳେ ଫିଲ୍ମ ଲାଷ୍ଟ ଆଡ଼କୁ ଆସୁଛି, ସେ ଯେଉଁ ଫାଇଟ୍ ସିନ୍ ଅଛି, ମାନେ ଏମିତି ମୁଁ କେବେ ମୋ ଜୀବନରେ ଦେଖିନଥିଲି। ଏମିତି ସେ ଫାଇଟ୍ କରୁଛନ୍ତି ଭାଇ, ମାନେ ଆପଣ କଳ୍ପନା ହିଁ କରୁନଥିବେ। ମାନେ ଏମିତି ଫାଇଟ୍ ସିନ୍ ଆପଣ କଳ୍ପନା କେବେ ଆଗରୁ ତ ଦେଖି ବି ନଥିବେ, କେବେ କଳ୍ପନା ବି କରିନଥିବେ ଏମିତି ବି କିଛି ହେଇପାରେ। ମାନେ ସେ ଯେଉଁ ଫାଇଟ୍ କରୁଛନ୍ତି, ମୁଁ ତ କିଛି କହୁନି, ମାନେ କେମିତି କ'ଣ ଫାଇଟ୍ କରୁଛନ୍ତି କହୁନି, କିନ୍ତୁ ସେ ଯେଉଁ ଫାଇଟ୍, କି ମୋର ସେଇଠି ମୁଁ କହିବି ସେଇ କେତୋଟା ସିନ୍ ଯଦି ଫିଲ୍ମର ଦେଖାଯାଏ, ମାନେ ଦୁଇଟା ପାର୍ଟକୁ ଯୋଡ଼ିକି ମୋତେ ଯଦି କୁହାଯାଏ କେଉଁ ଜିନିଷଟା ତମକୁ ଭଲ ଲାଗିଲା, ମୁଁ ସେଇ ଫାଇଟ୍ ସିନ୍କୁ ପୁରା ଦୁଇଟା ମୁଭିରୁ ଅଲଗା କରିଦେଇ ସେ ଫାଇଟ୍ ସିନ୍କୁ ମାନେ ଦୁଇଟା ମୁଭିର ଆଗେ ରଖିବି। ମାନେ ଏମିତି ମାନେ ସେ କରିଛନ୍ତି, ମାନେ କ'ଣ କହିବି, ଅନଇମାଜିବଲ। ଆଉ ଏସବୁ କଥା ପରେ ମୁଁ ଆଉ ଗୋଟେ କଥା ପୁରା ଟପ୍ ଲାଗିଲା, ମାନେ ସେ ନିଜ ସ୍ତ୍ରୀକୁ ଯେଉଁ ରେସପେକ୍ଟ ଦେଉଛନ୍ତି, ମାନେ ଶିବଲ୍ଲୀକୁ ଆମର ପୁଷ୍ପା ଯେଉଁ ରେସପେକ୍ଟ ଦେଉଛି ଫିଲ୍ମରେ, ବହୁତ ଖୁସି ଲାଗିଲା। ଏତେ ଖୁସି, ଏତେ ରେସପେକ୍ଟ, ମାନେ ଖାଲି ନିଜ ସ୍ତ୍ରୀକୁ ନୁହଁ, ନିଜ ପରିବାରକୁ, ମାନେ ମାନେ ସ୍ତ୍ରୀ ଲୋକଙ୍କୁ ମାନେ ଯେଉଁ ରେସପେକ୍ଟ ସିଏ ଦେଉଛନ୍ତି ଫିଲ୍ମରେ, ଯେଉଁ ଦେଖେଇଛନ୍ତି ମାନେ ନାରୀଙ୍କୁ କେମିତି ରେସପେକ୍ଟ ଦେଉଛନ୍ତି, ନିଜ ସ୍ତ୍ରୀ କଥା କେମିତି ଶୁଣୁଛନ୍ତି, ତାଙ୍କ ସମ୍ମାନ ପାଇଁ କେମିତି କେଉଁ କାମ କରୁଛନ୍ତି। ମାନେ ଫିଲ୍ମ ତ ଆରମ୍ଭ ହେଉଛି, ମାନେ ଷ୍ଟୋରି ଆରମ୍ଭ ହେଉଛି ସେଇ କାରଣରୁ, ତାଙ୍କ ସ୍ତ୍ରୀଙ୍କ ପାଇଁ। ଆଉ ମାନେ ଫିଲ୍ମର ଏଣ୍ଡିଂରେ ବି ସେଇଠି ହିଁ ସରୁଛି, ତାଙ୍କ ସ୍ତ୍ରୀ ପାଇଁ ହିଁ ସେ ସବୁ କରୁଛନ୍ତି। ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବାକି ସେଇଟା ବହୁତ ସୁନ୍ଦର ଲାଗିଲା, ଏତେ ବଢ଼ିଆ ଲାଗିଲା। ନିଜ ସ୍ତ୍ରୀ ପାଇଁ ଗୋଟେ ଏତେ ବଡ଼ ଲୋକ ପୁଷ୍ପା ନିଜ ସ୍ତ୍ରୀ ପାଇଁ ଝୁକି ଯାଉଛି। ଯେମିତି ଫିଲ୍ମରେ ଗୋଟେ ଡାଇଲଗ ନାହିଁ, ମାନେ ଝୁକେଗା ନେଇ ସାଲା, କିନ୍ତୁ ପୁଷ୍ପା ଏଥିରେ ଝୁକୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ପାଇଁ ଝୁକୁଛନ୍ତି। ଆଉ ସେଇଟା କ'ଣ ପାଇଁ ଝୁକୁଛନ୍ତି, ପରେ କ'ଣ ହେଉଛି ଆମ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଖାଲି ତାଙ୍କ ସ୍ତ୍ରୀଙ୍କ ପାଇଁ ନୁହଁ, ଆଉ ଜଣେ ଝିଅଙ୍କ ପାଇଁ ବି ସିଏ ମାନେ ଝୁକି ଯାଉଛନ୍ତି। ଫିଲ୍ମ ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ତ ଫିଲ୍ମକୁ ମୁଁ କ'ଣ କହିବି, ରେଟିଂ ଫେଟିଂ କ'ଣ ଦେବି, ଫିଲ୍ମ ତ ପୁରା ତବାହି, ପୁରା ଝଡ଼ ତୁଫାନ କରିସାରିଲାଣି। କୌଣସି ରେଟିଂ ଫେଟିଂ ଦରକାର ହିଁ ନାହିଁ। ପୁଷ୍ପା 2 ମାନେ ତବାହି। ଯେମିତି ଫିଲ୍ମରେ ଗୋଟେ ଡାଇଲଗ ଅଛି, ପୁଷ୍ପା କ'ଣ, ପୁଷ୍ପା ଫ୍ଲାୱାର ନୁହେଁ ଫାୟାର, ନାଇଁ ପୁଷ୍ପା ଫାୟାର ବି ନୁହଁ, ପୁଷ୍ପା ହେଉଛି ୱାଇଲ୍ଡ ଫାୟାର। ଫିଲ୍ମରେ ଗୋଟେ ଡାଇଲଗ ଅଛି। ବାକି ସେଇଟା ମାନେ ପୁରା ପ୍ରୁଭ୍ କରୁଛି, ପୁଷ୍ପା 2 ପ୍ରୁଭ୍ କରୁଛି ପୁଷ୍ପା ଫାୟାର ନୁହଁ, ୱାଇଲ୍ଡ ଫାୟାର। କି ଏତିକି ମୋ ମତାମତ ଥିଲା ପୁଷ୍ପା 2 ଉପରେ। ମୁଁ ବହୁତ ଏନ୍ଜୟ କଲି, ଖାସ କରି ସେକେଣ୍ଡ ହାଫ୍ ପୁରା କ'ଣ କହିବି, ପୁରା ବ୍ଲକବଷ୍ଟର। ଏମିତି ସେକେଣ୍ଡ ହାଫ୍ ମୁଁ କେଉଁ ମୁଭିରେ ଦେଖିନି। ଆପଣମାନେ ଯାଆନ୍ତୁ, ଆପଣମାନେ ଯଦି ଦେଖିନାହାନ୍ତି,
ମୁଁ ଆଶା କରୁଛି ବହୁତ ଲୋକ ଦେଖି ସାରିଥିବେ। ଆଉ ଯଦି ବି ଦେଖି ନାହାନ୍ତି ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ପୁରା ଏଣ୍ଟରଟେନିଂ। ଅଲ୍ଲୁ ଅର୍ଜୁନ ପୁରା ଜିଇଁଛନ୍ତି ଏ ମୁଭିରେ। ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କ ତ ଷ୍ଟାଇଲ୍ ସ୍ୱାକୁ କେହି ମ୍ୟାଚ୍ କରିପାରିବେନି। ଆଉ ତାଙ୍କର ଫାଇଟ୍କୁ ବି ଆପଣ ଏଇ ମୁଭିରେ ପୁରା ଏନ୍ଜୟ କରିବେ, ପୁରା ପଇସା ବସୁଲ। ପଇସା ତ ଟିକେ ହାଇ ରହିଛି, ବହୁତ ହାଇ ରହିଛି। ପୁଷ୍ପା 2କୁ ଦେଖିବେ ବହୁତ ହାଇ ରହିଛି, ବୁକିଂରେ ଦେଖି ବହୁତ ହାଇ। ଆଉ ସେ ହାଇକୁ ସେ ଯେଉଁ ପ୍ରାଇସ୍ ଯେଉଁ ହାଇକ୍ ହେଇଛି, ହାଇ ଯେଉଁ ଅଛି, ଆପଣ ପୁରା ପଇସା ବସୁଲ ହବ, ଏଇଟା ମୋର ଗ୍ୟାରେଣ୍ଟି। ପୁଷ୍ପା 2 ଆପଣ ହାଇ ପ୍ରାଇସ୍ ଦେଇକି ଯିବେ, ସେଇଟା ଆପଣଙ୍କର ପଇସା ବସୁଲ ହବ। ଏମିତି ମୁଭି ବନା ଯାଇଛି, ଏମିତି ରିଚ୍ର ସେ ମୁଭି ହେଇଛି, ରିଚ୍ ଲେବୁଲ୍ର ସେ ମୁଭି କରାଯାଇଛି। ତ ଏତିକି ହିଁ ଥିଲା ଭିଡ଼ିଓରେ ମୋ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ହୁଏତ ମୁଁ ଟିକେ ଲେଟ୍ ହେଇଯାଇଛି ଏ ଟ୍ରେଣ୍ଡରେ ସାମିଲ ହେବା ପାଇଁ। ତ ଯାହା ହଉ ଭିଡ଼ିଓଟି ମୁଁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ଆପଣମାନଙ୍କ ମତାମତ ଦେଇପାରିବେ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁ, ପରିବାର ଲୋକଙ୍କ ସହିତ ସେୟାର କରିବେ। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଶ୍ରୀରାମ।